ଯାଉ ବୁଲିବାକୁ ଆସିଥିଲୁ କିନ୍ତୁ କ'ଣ କହିବି ପ୍ରବଳ ମାତ୍ରାରେ ହେଇଗଲା ଜଙ୍ଗଲ। ସେ ଯେଉଁ ଭରା ଉପରକୁ ପୁରା ଗଲୁ ନା ଆମେ ଆଡ଼ି ମୁହଁ ବୋଲି କହୁନୁ ଫେରିଗଲୁ। ରିଟର୍ନ ଫେରିଗଲ କାଇଁ ଭୟ କ'ଣ ପାଇଁ ଲାଗିଲା? ଭୟ ଲାଗିଲା ଏଇଥିପାଇଁ ସେ ରାସ୍ତା ଟିକେ ଭଲ ନାହିଁ, କିନ୍ତୁ ସେ ରାସ୍ତାରେ ଶିଉଳି ହେଇଯାଇଛି। ଶିଉଳି ଆକ୍ଚୁଆଲି ହେଇଯିବାରୁ ଶିଉଳି ଆମେ ଚଢ଼ି ପାରିନଥାନ୍ତେ? ଚଢ଼ି ପାରିଥାନ୍ତେ ଯାହା ବି ଟିକେ ମନକୁ ଟିକେ ଛିଙ୍କ ଲାଗିଲା ଟିକେ। ପଳେଇଲା ଏତେ ବାଟ ପୁରୀ ବାଟ ଏତେ ବାଟ ଯିବୁ, ଟାଇମ୍ ପାଖକୁ ଆସି ହେଲାଣି, ସେଇ ଯୋଗୁଁ ଆମେ ଟିକେ ଫେରିଲୁ। ଆପଣ ଦେଖିପାରୁଥିବେ କେତେ ପାଖରେ ଜଙ୍ଗଲ, ପୁରା ଏତେ ଗଛ ପୁରା। ସପ୍ତଶଯ୍ୟା କେମିତି ଲାଗିଲା? ବହୁତ ଭଲ ଲାଗିଲା, ବହୁତ ମନ ଖୁସି ଲାଗିଲା। ବାବାଙ୍କ ଦର୍ଶନ, ପ୍ରଭୁଙ୍କ ଦର୍ଶନ କରି ଜନ୍ମକୃଷ୍ଣଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଖୁସି ହେଲା, ପୁରା ଖୁସି। ବାଟରେ ତ ଜାଣିଥିବ ଯେଉଁ ଭଳିଆ ହେଲା, ବାଟରେ ଯେଉଁ ଭଳିଆ ଗୋଟେ ହେଲା ଗୋଟେ କାଣ୍ଡ ଆମର। ତଥାପି ପ୍ରଭୁ ଭିଡ଼ି ନେଇକି ଆସିଲେ ନୁ? ତଥାପି ଭକ୍ତକୁ କହିଲେ ନାଇଁ ଆମ ଭିଡ଼ି ନେଇକି ନେଇ ପଳେଇ ଆସିଲେ। ନହେଲେ ଆମକୁ ଆମେ ଏତେ ଟାଇମ୍ ଲାଗିନଥିଲା, ଆମେ 12ଟା 12:30 ଭିତରେ ଆମେ ପହଞ୍ଚିଥିଲୁ। ନହେଲେ ଏଇଠି ଜୋର ହଉଥିଲା ନା। ପୁରା ଝରଣାଟା ପୁରା ସାଇଡ଼୍ ଯାଇଛି ଆଉ ପାଣି ନାହିଁ ଝରଣା ନା। ମନଟା ଭଲ ଲାଗନ୍ତା।